ଥରୁଛି ହାତ ଗୋଡ଼, କିଏ ଖୁଆଇଦେଲେ ସେ ଖାଆନ୍ତି। ଏଭଳି ଅଭାବନୀୟ ଓ ଜରାଚୀର୍ଣ୍ଣ ଅବସ୍ଥାରେ କାଳତିପାତ କରୁଛନ୍ତି କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମର ଗନ୍ଧର୍ବ ଜଟ। ଗନ୍ଧର୍ବଙ୍କ ଏଭଳି ଅବସ୍ଥାରେ ଔଷଧ ମିଳିବା ତ ଦୂରର କଥା, ତାଙ୍କ ପରିବାରକୁ ଦିନକୁ ଦୁଇବେଳା ଖାଇବାକୁ ମିଳୁନାହିଁ। ସେ ଦୀର୍ଘ 18 ବର୍ଷ ଧରି ଏହି ରୋଗରେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କ ସ୍ତ୍ରୀ ଅହଲ୍ୟା ସ୍କୁଲରେ ରୋଷେଇ କରୁଥିବା ବେଳେ ପୁଅ 8ମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ୱାମୀଙ୍କ ଔଷଧ ସାଙ୍ଗକୁ ପୁଅର ପାଠପଢ଼ା ଖର୍ଚ୍ଚ ସ୍ତ୍ରୀ ଅହଲ୍ୟାଙ୍କ ପାଇଁ ବୋଝ ଉପରେ ନଳିତା ପିଡ଼ା। ବର୍ତ୍ତମାନ ସ୍କୁଲ ବନ୍ଦ ରହିଥିବାରୁ ସ୍ତ୍ରୀ ଅହଲ୍ୟା ପର ଘରେ ମାଗି ଯାଚି ଚଳୁଛନ୍ତି। 18 ବର୍ଷ ହେଲା ଏମିତି ରୋଗରେ ପଡ଼ିଛନ୍ତି, ମୁଁ ଆଉ ଏମିତି ହଇରାଣ ହେଉଛି, ଆଉ ରୋଷେଇ କରୁଛି, ଆଉ ପିଲାଟାକୁ ପୋଷୁଛି, ଔଷଧ ପତ୍ର ଆଣି ଦେଉଛି, ସାହି ପଡ଼ିଶାକୁ ମାଗୁଛି, ଆଉ ସରକାରକୁ ବି କହୁଛି, ଅନୁରୋଧ କରୁଛି, ଆଉ ଇଏ ଆଉ ଚଳିବି ବୋଲିକି ଭତ୍ତା ହୁଅନ୍ତା ଚଳନ୍ତେ। ବୋଉ ସ୍କୁଲରେ ରୋଷେଇ କରୁଛନ୍ତି, ଅପରପକ୍ଷେ ଗନ୍ଧର୍ବଙ୍କ ସ୍ତ୍ରୀ ଅହଲ୍ୟା ରାଜନେତାଙ୍କଠୁ ଆରମ୍ଭ କରି ସରକାରୀ ବାବୁଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେବଳ ମିଳୁଛି ତ ମିଥ୍ୟା ପ୍ରତିଶ୍ରୁତି। ଏହାକୁ ନେଇ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗନ୍ଧର୍ବଙ୍କ ଭତ୍ତା ପାଇଁ ଚେଷ୍ଟା ଜାରି ରହିଛି ଓ ସମସ୍ତଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ସେ ନିଶ୍ଚୟ ଆରୋଗ୍ୟ ଲାଭ କରିପାରିବେ ବୋଲି ସରପଞ୍ଚ କହିଛନ୍ତି। ଆମେ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଗ୍ରାମବାସୀ ତରଫରୁ ଯେ ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାରେ ଯଦି ତାଙ୍କୁ ହିତାଧିକାରୀ ଭାବେ ନେଇ ତାଙ୍କୁ ସ୍ୱାସ୍ଥ୍ୟ ନିମିତ୍ତ ଔଷଧ ନିମିତ୍ତ ସବୁ ପ୍ରକାର ସୁବିଧା ସହଯୋଗ ମିଳନ୍ତା, ତାହେଲେ ସିଏ ତାଙ୍କ ରୋଗରୁ କିଛି ଉପଶମ ଲାଭ କରନ୍ତେ। ସିଏ ପୀଡ଼ିତ ଅଛନ୍ତି, ତାଙ୍କର ଏମିତି ଗୋଟେ ରୋଗ, ସେ ଦେହ ହାତ ସଦାବେଳେ ଥରୁଛି, ବହୁତ ଥର ପ୍ରଥମେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ କିଛି ସଫଳ ସେମାନେ ହେଇନାହାନ୍ତି। ପ୍ଲସ୍ ଭୀମ ହୋଇ ଭିନ୍ନକ୍ଷମ କ୍ୟାମ୍ପକୁ ଯାଇଛନ୍ତି 2-3 ଥର, ସେଠି ମଧ୍ୟ ଡାକ୍ତର ଦେଖିକି ତାକୁ ମେଡ଼ିକାଲ ପଠାଇ ଦିଅନ୍ତି। ମେଡ଼ିକାଲରେ ତା'ର ଟ୍ରିଟମେଣ୍ଟ ଥର ଦୁଇଥର ସେମାନେ କରିଛନ୍ତି, କିନ୍ତୁ ସେ ସଫଳ ହୋଇପାରିନାହାନ୍ତି। ଯିବା ପରେ ଆମେ ସମସ୍ତେ ଯଦି ସହଯୋଗ କରିବା, ତା'ର ଯଦି ଚିକିତ୍ସା କିଛି ହୋଇପାରିବ। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।